ସରକାର ମୁଁ ଇଜ୍ ଡିରେକ୍ଟର ସୁରେଶ ପଣ୍ଡା। ସାମ୍ପ୍ରତିକ ବିଶ୍ୱ ତଥା ଓଡ଼ିଶାରେ ଯେଉଁ କରୋନାର ଭୟ ସୃଷ୍ଟି ହୋଇଛି ସେଥିପାଇଁ ସମସ୍ତେ ଆତଙ୍କିତ। ମୋ ତରଫରୁ ବିନମ୍ର ଅନୁରୋଧ, ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ। ବିପଦ ବେଳେ ସମସ୍ତେ ଏକାଠି ହେବାର ଅଛି, ବିପଦକୁ ସାମ୍ନା କରିବାର ଅଛି, ବିପଦକୁ ସାମ୍ନା କରିବାର ସତ୍ସାହସ ବି ରଖିବା ଉଚିତ। ରୋଗ ତ ଆସିବ, ତେଣୁ ଆମେ ରୋଗର ପ୍ରତିକାର ବି ଚିନ୍ତା କରିବା ଉଚିତ। କରୋନା ଯେତେ ବଡ଼ ରୋଗ ହୋଇଥିବ ପଛେ ଆମେ ତା ପାଇଁ ସଜାଗ ରହିବା। ଆପଣମାନେ ବିଶେଷ କରି ମାସ୍କ ବ୍ୟବହାର କରନ୍ତୁ, ଖାଇଲା ପୂର୍ବରୁ ହାତ ସାବୁନରେ ଭଲକି ଧୁଅନ୍ତୁ, ଆଖି କାନ ନାକରେ ହାତ ମାରନ୍ତୁନି। ଆଉ ରବିବାର ପାଇଁ, ଆସନ୍ତା ରବିବାର ପାଇଁ ଯେଉଁ ଜନତା କର୍ଫ୍ୟୁ ଡିକ୍ଲେୟାର ହୋଇଛି ତାକୁ ମୁଁ ସମର୍ଥନ କରୁଛି, କାରଣ କରୋନା ଜୀବାଣୁ ଭୂତାଣୁ ପ୍ରାୟ 12 ଘଣ୍ଟା ଗୋଟେ ଜାଗାରେ ରୁହନ୍ତି। ଆମେ ଯଦି 12-14 ଘଣ୍ଟା ବାହାରକୁ ନ ବାହାରିବା, ଘର ଭିତରେ ରହିଯିବା ଟିକେ ଧୈର୍ଯ୍ୟ ଧରିକି, ହୁଏତ କିଛି ଭୂତାଣୁ ତ ନଷ୍ଟ ହୋଇଯିବେ। ତେଣୁ ଆସନ୍ତୁ ସମସ୍ତେ ଏକମନ ହୋଇ ଏ ବିପଦକୁ ସାମ୍ନା କରିବା, ବିପଦ ସହିତ ଲଢ଼ିବା ଆଉ କରୋନାକୁ ଦୂରେଇ ଦେବା। ନମସ୍କାର।